ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି ପ୍ରଚାର ସେତିକି ଜୋରଦାରରେ ଚାଲିଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସରପଞ୍ଚମାନଙ୍କର ପ୍ରଚାର ବେଶ ସରଗରମ ହୋଇଛି। ଗାଁଠୁ ସହର ସବୁଠି ଏବେ ନିର୍ବାଚନର ଉଷ୍ଣତା ପରିଲକ୍ଷିତ ହୋଇଛି। ଯାଜପୁର ଜିଲ୍ଲାର ଦାନଗଦୀ ବ୍ଲକର 10 ନମ୍ବର ଜୋନ୍ ମଙ୍ଗଳପୁର ପଞ୍ଚାୟତରେ ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଲୋପାମୁଦ୍ରା ନାୟକ, ସରପଞ୍ଚ ପ୍ରାର୍ଥୀ ବାବୁଲି ନଟିଆ ଓ ବହିନ ରାଉତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଗାମୀ ଦିନରେ ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା, ଶିକ୍ଷା ଓ ଗମନାଗମନର ବିକାଶ ପ୍ରତିଶ୍ରୁତି ଦେଇ ଏମାନେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଯଦି ଲୋକମାନେ ସଚେତନ ନ ହେବେ ତାହେଲେ ସେ ପୁଣି ଆଗାମୀ ଦିନର ଯେଉଁ ଦୁଃଖ ଦୁର୍ଦ୍ଦଶା ଯେଉଁ ଭୋଗୁଛନ୍ତି, ବହୁତ ଲୋକଙ୍କର ଭତ୍ତା ବି ଠିକ୍ ରୂପେ ହେଇନି, ରେସନ କାର୍ଡ଼ ବି ବଞ୍ଚିତ ଅଛନ୍ତି, ତେଣୁ ସେମାନଙ୍କୁ କେମିତି ଆମେ ସଚେତନ ରହୁଛି କି ସେମାନଙ୍କୁ କେମିତି ଠିକ୍ ଭାବେ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ, ରାସ୍ତାଘାଟ ଠିକ୍ ଭାବେ କେମିତି ଯେ ସରପଞ୍ଚ ଠିଆ ହେଇଛନ୍ତି ସେ ବି କେମିତି ତାଙ୍କୁ ବି କୁହାହେଉଛି ଯେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ, ଏବେ ବି ଲୋକ ଚାଳ ଘରେ ରହିଛନ୍ତି, ଏତେ ଆମର ଆଗକୁ ଏତେ ଇଏ ହେଇକି ବି ଉନ୍ନତି ଆମେ ଭାବୁଛୁ, ଆମେ ଏବେ ବି କହୁଛୁ ଆମେ ଉନ୍ନତି କରୁଛୁ କିନ୍ତୁ ତଥାପି ବହୁତ ଘରେ ଚାଳ ଘର ଇଏ ଅବସ୍ଥା ଶୋଚନୀୟରେ ରହିଛନ୍ତି ଲୋକମାନେ, ତେଣୁ ଆମେ ଆଗାମୀ ଦିନରେ ଚିନ୍ତା କରୁଛୁ ଯେ ଆମକୁ ଯଦି ଲୋକମାନେ ସହଯୋଗ ସାହାଯ୍ୟ ସହଯୋଗରେ ହାତ ବଢ଼େଇବେ ଆମେ ନିଶ୍ଚିନ୍ତ ତାଙ୍କର ସୁଖ ଦୁଃଖରେ ଭାଗିବୁ। ଯାଜପୁର ଇପିଏରୁ ନିହା ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।